ଦେଖନ୍ତୁ ଆମ ପାଖରେ ଜଣେ ଗୁରୁ ଅଛନ୍ତି, ସେ ଜଣେ ପ୍ରାଇମେରି ଟିଚର, ବର୍ତ୍ତମାନ ରିଟାୟାର୍ଡ ହେଇଛନ୍ତି। ସେ ନନ୍ଦାହାଣ୍ଡି ବ୍ଲକର ଫୁପୁ ଗାଁରୁ ୟୁଜିଏମ୍ ସ୍କୁଲରୁ ସେ ରିଟାୟାର୍ଡ ହେଇଛନ୍ତି। ସୌଭାଗ୍ୟବଶତଃ ଆଜି ସାର୍ଙ୍କ ସାଙ୍ଗରେ ମୋର ଦେଖା ହେଲା। ବହୁତ ନିର୍ମଳ ମଣିଷ ସତେ, କି ଇଏ ଜଣେ ବି ଯୁଧିଷ୍ଠିର ରଜା, ସେ କାହାକୁ କେବେ କିଛି କହନ୍ତି ନାହିଁ, ଆଉ ନିଜର କାମ ନିଜେ କରନ୍ତି। କେମିତି ବଞ୍ଚିବା, କେମିତି ଖାଇବା, ତାଙ୍କର ଭାବନା ବି ସେଇଟା। ଆଜି ତାଙ୍କ ସହିତ ଆମର ଦେଖା ହେଲା। ଆଉ ମୁଁ ହିର୍ଲେଗୁଡ଼ା ଦୈତାରଞ୍ଜନ, ମୁଁ ଖୁବ୍ ରିଟାୟାର୍ଡ ହେଡ଼ମାଷ୍ଟର। ଅଧିକାଂଶ ସମୟରେ ଆମର ଜିଲ୍ଲାପାଳକୁ ମହାଶୟ ମାନେ ରହି ନଥିଲେ, ମାତ୍ର ଏଇ ସାର୍ ଆସିକି ଆମର କୋରାପୁଟ ନରମପୁର ଜିଲ୍ଲାକୁ ବହୁତ ଚେଷ୍ଟା କରୁ, ବହୁତ ଦିନ ରହିଲି, ସେଥିପାଇଁ ବହୁତ ମୁଁ ଗର୍ବିତ। ମୁଁ ରିଟାୟାର୍ଡ ହେଡ଼ମାଷ୍ଟର ହିସାବରେ ବହୁତ ଗର୍ବିତ, ସେ ବହୁତ ଇଣ୍ଟରେଷ୍ଟ ନେଇକରି କରୁଛନ୍ତି। ଟ୍ରେନିଂ ପଡ଼ିଲେ ବହୁତ ସେ ସାନ୍ତ୍ୱନା ଦିଅନ୍ତି, ବହୁତ ସାହସ ଦେଇକରି ସେ କହନ୍ତି ଆମେ ସବୁବେଳେ ଅଛୁ, ତମେ ଆସ, ଯେତେବେଳେ ଫୋନ୍ କଲେ ଆମେ ଆସ ଡାକୁଛୁ। ଆମେ ପିଲାମାନଙ୍କୁ ମଧ୍ୟ ନଉଛୁ, କେତେବେଳେ କ'ଣ ଅସୁବିଧା ହେଲେ ଏମଡିଏମ୍ ଡେଭାଟି କି କ'ଣ କ'ଣ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସେ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁଛନ୍ତି। ପିଲାମାନଙ୍କର ସେମିତି ଆମେ ଥିବା ଭିତରେ କିଛି ଅସୁବିଧା କିଛି ହେଇନି। ଏମିତି ମଣିଷଟି ଆମକୁ ମିଳିବାଟା କଷ୍ଟ, ଦେଖୁନାହାନ୍ତି, ଇଏ ହେଉଛନ୍ତି ଜଣେ ଶିକ୍ଷକ ଯେ ଆଜି ରିଟାୟାର୍ଡ ହେଇଛନ୍ତି, ସେ ଆଖିରୁ ପାଣି ଝରି ଯାଉଛି ତାଙ୍କର। ଜିଲ୍ଲାପାଳଙ୍କୁ ସେ ବହୁତ ଖୁସି, ସେ ଜିଲ୍ଲାପାଳ ପାଇଁ। ଆପଣ ଜିଲ୍ଲାପାଳଙ୍କୁ ଭେଟିଛନ୍ତି କେବେ? ନାଇଁ ଭେଟିନି, ଖାଲି ମୁଁ ଟିକେ ଦେଖିଛି ତାଙ୍କର ଇଣ୍ଟ୍ରେଷ୍ଟକୁ, ତାଙ୍କର ଆଗ୍ରହକୁ, ତାଙ୍କର ସାହାଯ୍ୟ ଅନୁଭୂତିକୁ, ସେ କାହାକୁ ଗ୍ରେଭିଟ୍ କରନ୍ତୁ ନାହିଁ, ସେ ସମସ୍ତଙ୍କୁ ସାଙ୍ଗରେ ସମାନ ହୁଅନ୍ତି। ତାଙ୍କର ବହୁତ ମନୋଭାବ ଅଛି, ସେ ଗର୍ବ ଅଛି ନା ଅହଙ୍କାର? ନା ଅହଙ୍କାର ନା ଗର୍ବ, ତାଙ୍କର କିଛି ମନୋଭାବ କିଛି ନାହିଁ, ତାଙ୍କର ଗରିବ ତାଙ୍କୁ ମଣ୍ଡି ଦେଖିଲେ ଛତିକି ଦେଲେ କି ଆମେ ବାପୁରୁ ବୋଲି ଭାବୁଥିଲୁ, ଭଗବାନ ବୋଲି ଭାବୁଥିଲୁ ଆମେ। ସେ ଏମିତି ମନ ଖୁସି, ସେ ସମସ୍ତଙ୍କ ସହିତ ମନ କିଛି ନହେଲେ କୌଣସି ଜିଲ୍ଲାପାଳ ଆସି ଏତେ ଦିନ ରହିପାରୁନାହାନ୍ତି। ଆମ ନରମପୁର ଡିଷ୍ଟ୍ରିକ୍ଟରେ ଆସିକରି ସମସ୍ତଙ୍କ ସହିତ ମିଳିମିଶି, ନେତାମାନଙ୍କ ସହିତ, ପବ୍ଲିକ ସହିତ, ଗରିବ ଲୋକ ସହିତ, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆମେ ମଧ୍ୟ କେତେ ଏମିତି କ୍ରିଟିକାଲ ପିରିୟଡ଼ରେ ଯିବୁ ବୋଲି ଚେଷ୍ଟା କରୁଛୁ, ଆମେ ଯାଇପାରୁନଥିଲୁ, କିନ୍ତୁ ଶୁଣିଛୁ ତାଙ୍କର ଆମର ଗାଁର ଝିଅ ଜଣେ ସେଠି ଅଛନ୍ତି କଲେକ୍ଟର ଅଫିସରେ, ଆସ ମିଶୁ ବୋଲି କୁହନ୍ତି, ମିଶୁ କେତେ ଲୋକ ଦେଇଛନ୍ତି। ତାପରେ ମିଶିନ ସବୁବେଳେ ତ ସାର୍ ରହୁନଥିବେ ନା, ଇଆଡ଼େ ସେଆଡ଼େ ଫେରି ଆସୁଛନ୍ତି, ଆଉ ଯିବୁ ବୋଲି ଦେଇପାରୁନାହାନ୍ତି। ଏମିତି ହେଣ୍ଡିକେପ୍ଡ଼ ମୋତେ କେତେ ଅଛନ୍ତି, କେତେ ଜଣଙ୍କୁ ଏପର୍ଯ୍ୟନ୍ତ ଘର ମିଳିନି ହେଣ୍ଡିକେପ୍ଡ଼ ଲୋକମାନଙ୍କୁ। ମୁଁ କହିଲି ସାର୍ ବହୁତ ଭଲ ଲୋକ, ବହୁତ ମିଶିବେ, ମୁଁ ସ୍କୁଲଟା ମୋତେ କହିଛି କ'ଣ ଅସୁବିଧା ହେଲେ ମେଡିକାଲ ଟ୍ରିଟମେଣ୍ଟ କର, ନହେଲେ ସାର୍କୁ ଦେଇ ମିଶ, ଆମେ ମିଶାଇବୁ, ଦେଇକି ମିଶାଇବୁ ବୋଲି ଆମେ କହିଛୁ। ସେ କାହାକୁ ଏପର୍ଯ୍ୟନ୍ତ ଆକ୍ସନ୍ କାହାକୁ ନେଇନାହାନ୍ତି, ଆମ ନନପୁର ଡିଷ୍ଟ୍ରିକ୍ଟରେ କାହାକୁ ଆକ୍ସନ୍ ନେଇନାହାନ୍ତି, କେବଳ ଦେଇଛନ୍ତି ସାନ୍ତ୍ୱନା ଦେଇଛନ୍ତି, ସାଜେସନ୍ ଦେଇଛନ୍ତି, କିନ୍ତୁ କୌଣସି ଏତେ ଇଲେକ୍ସନ୍ ପୋଲିସ ହେଲା କ'ଣ କ୍ରିଟିକାଲ ପିରିୟଡ଼ ହେଲା କି କୋଉଠି ତାଙ୍କର କାହାକୁ ଏକ୍ସନ୍ ନାହିଁ। ସେଟା ଦୁନିଆରେ ଏମିତି ଜିଲ୍ଲାପାଳ ଭଳିଆ ଜିଲ୍ଲାପାଳ, ମୋ ଜୀବନ 40 ବର୍ଷ ପାଖାପାଖି ସାରିଛି ବୋଲି ମୁଁ ଏମିତି ସାହାଯ୍ୟକାରୀ ଲୋକଙ୍କୁ କେବେ ଦେଖିନଥିଲି। ବହୁତ ବହୁତ ଧନ୍ୟବାଦ ଆମର କଲେକ୍ଟର ମହାଶୟକୁ। ପଦ୍ମ ପାଖୁଡ଼ାରେ କମଳଲୋଚନ, କମଳଲୋଚନ ମିଶ୍ର ଜଣେ କଲେକ୍ଟର ନୁହନ୍ତି, ସେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଗଳିରେ ସତେକି ଗୋଟେ ରାଜନୀତିଆ ନେତା ଭଳି ସେ ପରିଚିତ। ଆପଣ ଆକୁ ନେଇ କଣ କହିବେ? ସେ ତ ବହୁତ ଦୟାଶୀଳ ଲୋକ, ଦାନଶୀଳ ଲୋକ, ସହାନୁଭୂତି ତାଙ୍କର ଡେରିଙ୍ଗ ମଧ୍ୟ ଅଛି। ସେ ଆମର ନରମପୁର ଡିଷ୍ଟ୍ରିକ୍ଟ ପାଇଁ ବହୁତ କିଛି କରୁଛନ୍ତି। ଜଣେ ଜିଲ୍ଲାପାଳଙ୍କ ବିଷୟରେ କଥା ହେଲା ବେଳକୁ କାନ୍ଦି ପକା, ଯେମିତି ଶିକ୍ଷକ ମହାଶୟ କାନ୍ଦୁଛନ୍ତି, ଗୁରୁଜୀ କାନ୍ଦୁଛନ୍ତି, ତ ନିଶ୍ଚିତ ଭାବରେ ସେ କିଛି ସାହାଯ୍ୟ କରିନଥିବେ ସାର୍, କିନ୍ତୁ ତାଙ୍କର ଯୋଉ ମନବୃତ୍ତି, ତାଙ୍କର ଯୋଉ ପ୍ରଚେଷ୍ଟା, ତାଙ୍କର ଯୋଉ ପ୍ରେରଣା ନବରଙ୍ଗପୁର ଜିଲ୍ଲାକୁ ଆଜି ବହୁତ ଉର୍ଦ୍ଧ୍ୱରେ ରଖିଛି। ଧନ୍ୟବାଦ ଆପଣଙ୍କୁ ସାର୍, ଆପଣ ଜିଲ୍ଲାପାଳ ନୁହନ୍ତି, ପ୍ରତ୍ୟେକ ପରିବାରର ଆପଣ ସଦସ୍ୟ ବୋଧେ। ସେ ଏଜୁକେସନ ଡିପାର୍ଟମେଣ୍ଟକୁ ବହୁତ ଚେଷ୍ଟା କରୁଛନ୍ତି, ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କର ମୁହଁ ଯେମିତି ଥିବ କିନ୍ତୁ ତାଙ୍କର ଆତ୍ମାରେ କିଛି ନଥିବ, ମୁହଁରେ କହିଦେବ ଯୋଉଟା କିନ୍ତୁ ତାଙ୍କର ଆତ୍ମାରେ କିଛି ନଥିବ, ସମସ୍ତଙ୍କୁ ସମାନ ଦେବେ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ଧନ୍ୟବାଦ ଆଜ୍ଞା। ଆଉ ଏମିତି ଗୋଟେ ଗରିବ ପରିବାରକୁ ସାହାଯ୍ୟ ସହାନୁଭୂତି ଆସିଛି ଆଜି। ଆପଣଙ୍କ ରେଡ଼କ୍ରସରୁ କିଛି ଯଦି ମିଳିଯାଆନ୍ତା ଇଏ ଯୋଉ ଗରିବ ପରିବାର, କେମିତି ହୁଅନ୍ତା ଆଜ୍ଞା? ତାଙ୍କର ବେପାର ବାଟ କରି ଖାଇଥାନ୍ତେ, ଭଲ ପୁଅ ଝିଅ ପାଠ ପଢେଇଥାନ୍ତେ, ଏଜୁକେଟ କରିଥାନ୍ତେ। ବର୍ତ୍ତମାନ ସ୍ଥିତି ଭଲ ନାହିଁ, ବର୍ତ୍ତମାନ ସ୍ଥିତି ଭଲ, ଯେଉଁ କାଠ ବିକୁଛନ୍ତି, କୋଉ ମିସ୍ତ୍ରୀ କାମ କରି ଖାଉଛନ୍ତି। ଧନ୍ୟବାଦ।